ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ୍ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, ଏବଂ ଲାଇକ୍ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ ଆପଣ ଲାଇକ୍ ଦିଅନ୍ତୁ, ଏବଂ ଯଦି ଭଲ ନହେଲା ତ ଡିସ୍ଲାଇକ୍ ଦିଅନ୍ତୁ। ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ ସିଂହ ରାଶି କେମିତି କଟିବ। ସେପ୍ଟେମ୍ବର ମାସ ସିଂହ ରାଶି ପ୍ରଥମ ସପ୍ତାହ କେମିତି କଟିବ ଦେଖିବା ପାଇଁ ଗଲେ, ଏ ମାସରେ ଆପଣମାନଙ୍କୁ ପ୍ରାୟ ମୁଁ ସେପ୍ଟେମ୍ବର ମାସରେ ଭିଡ଼ିଓ ପକେଇ ଦେଇଛି, ତଥାପି ମୁଁ ଆପଣଙ୍କୁ ସପ୍ତାହ କହିଦେଉଛି। ଏ ସପ୍ତାହର ପ୍ରଥମ ଦିନରେ ଆପଣଙ୍କର ଟଙ୍କା ଖର୍ଚ୍ଚ ହେବାର ଦେଖାହେଉଛି, ବ୍ୟୟ ଯୋଗ ଆପଣଙ୍କର ଦେଖାହେଉଛି। ହୁଏତ ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଟଙ୍କା ଖର୍ଚ୍ଚ କରିପାରନ୍ତି, କିମ୍ବା କୌଣସି ଘରର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଇଲେକ୍ଟ୍ରୋନିକ୍ସ କିମ୍ବା ନିଜ ପାଇଁ କିଛି ଜିନିଷ ଆପଣ ଖର୍ଚ୍ଚ କରିପାରନ୍ତି ଟଙ୍କା। ଏବଂ ସୁଖ ସନ୍ତୋଷ ଲାଭ କରିବେ ଏ ସପ୍ତାହରେ, ପ୍ରଥମ ସପ୍ତାହର ସେକେଣ୍ଡ ଦିନ ଆପଣ ସୁଖ ସନ୍ତୋଷ ଲାଭ କରିବେ, ହସ ଖୁସିରେ ରହିବେ, ଏବଂ ଦିନଟି ଆପଣଙ୍କର ହସ ଖୁସିରେ ଯିବ। ଏବଂ ଦେଖିବା ପାଇଁ ଗଲେ ଆପଣଙ୍କର ଦୃଢ଼ ମନ ହିଁ କାର୍ଯ୍ୟ କରିବେ ଏବଂ ଆଗକୁ ମଧ୍ୟ ବଢ଼ିବେ। ଏବଂ ପଥରଦ ମଧ୍ୟ ଦେଖାହେଉଛି, ହୁଏତ କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିବେ, କିନ୍ତୁ ହୁଏତ ଆପଣ ବନ୍ଧୁମାନେ କିମ୍ବା ଆପଣ ଫ୍ୟାମିଲି ତରଫରୁ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ନ ଦେଇପାରନ୍ତି, ଏବଂ ଚିନ୍ତାଗ୍ରସ୍ତର ମଧ୍ୟ ରହିବେ, ଯେଉଁଟାକି ଆଉ ଗୋଟେ ଚିନ୍ତା ବଡ଼ ସମସ୍ୟା। ଲାଇଫ୍ରେ ଚିନ୍ତା କଲେ ଆଜ୍ଞା କିଛି ହୁଏ ନାହିଁ, ଯେତେବେଳେ ଯାହା ହେବା କଥା ସେ ହେବ ନିଶ୍ଚିତ। ଚିନ୍ତା କରି ସମୟ ବ୍ୟର୍ଥ କରନ୍ତୁ ନାହିଁ କିମ୍ବା ମନ କଷ୍ଟ କରନ୍ତୁ ନାହିଁ। ମୁଁ କୌଣସି କଥା ଯେକୌଣସି କଥା କହୁଛି ଆପଣଙ୍କୁ ଡରିବା ପାଇଁ କହୁନାହିଁ ଆଜ୍ଞା। ଲାଇଫ୍ରେ ଯାହା ହୁଏ ଭଗବାନ ତାକୁ ଠିକ୍ ସମୟରେ କରନ୍ତି। ଏବଂ କାର୍ଯ୍ୟସିଦ୍ଧି ମଧ୍ୟ ଦେଖାହେଉଛି, ଆପଣଙ୍କର କୌଣସି କାର୍ଯ୍ୟ ଆପଣଙ୍କ ବହୁତ ଦିନରୁ କାର୍ଯ୍ୟ ଅଟକି ଥିବା କାର୍ଯ୍ୟ ଆପଣଙ୍କୁ ସିଦ୍ଧ ହେବ। ଏବଂ ଯେଉଁଟାକି ଭଲ ଜିନିଷ ଯେ ଆପଣଙ୍କର ଏ ସପ୍ତାହ କହିବା ପାଇଁ ଗଲେ 60-40 ରହୁଛି, ଆପଣଙ୍କର 60% ଯଦି ଭଲ ରହୁଛି, 40% ଖରାପ ରହୁଛି। ଭଲ ପରେ ଖରାପ, ଖରାପ ପରେ ଭଲ ତ ନିଶ୍ଚିତ ରହିବ। ସିଂହ ରାଶିର ବ୍ୟକ୍ତିମାନେ ସିଂହ ଭଳିଆ ସେମାନେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି, ତାକୁ କୌଣସି ଲୋକ ତାଙ୍କ ଅଣ୍ଡରରେ ସିଏ କାହା ଅଣ୍ଡରରେ କାମ କରିବା ପାଇଁ ଚାହାନ୍ତୁ ନାହିଁ, ସେମାନେ ନିଜ ସ୍ୱଇଚ୍ଛାରେ କାମ କରିବା ପାଇଁ ଚାହୁଁଛନ୍ତି। ଏବଂ ଦେଖିବା ପାଇଁ ଗଲେ ସିଂହ ରାଶି ସେପ୍ଟେମ୍ବର ମାସରେ ଟିକିଏ ଆପଣଙ୍କ ମନର ଅସ୍ଥିରତା ବଢ଼ି ଚାଲିବ, ଟିକିଏ ମାଇଣ୍ଡ ଟେନସନ୍ ରହିବ। ହୁଏତ କେଉଁ ଯେକୌଣସି କାର୍ଯ୍ୟ ଆପଣ କରୁଥିବେ କିମ୍ବା ପ୍ରଫେସନାଲ୍ ଆପଣ ଯଦି ଚାକିରି କରିଛନ୍ତି, ଚାକିରିରେ ଟିକିଏ ସମସ୍ୟା ଆପଣଙ୍କୁ ଦେଖାହେଉଛି, ସେଥିପାଇଁ ଯଦି ସମସ୍ୟା ଦୂର କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ। ଏବଂ ଜଳ ଅର୍ଘରେ ଚେଷ୍ଟା କରନ୍ତୁ କିଛି ଲାଲ ଚନ୍ଦନ ଗୁଣ୍ଡ କିମ୍ବା ଲାଲ ସିନ୍ଦୂର ପକେଇ ଆପଣ ଜଳ ଅର୍ଘ କରିବେ। ଯଦି ଲାଲ ସିନ୍ଦୂର କିମ୍ବା ଲାଲ ଚନ୍ଦନ ନ ପକାଉଛନ୍ତି, ଲାଲ ମନ୍ଦାର ଫୁଲ ପକେଇ ମଧ୍ୟ ଆପଣ ଜଳ ଅର୍ଘ ସୂର୍ଯ୍ୟଙ୍କୁ ଦେଇପାରିବେ। ସକାଳ ତୃତୀୟାର ଯେ କହିବା ପାଇଁ ଗଲେ, ସକାଳ ଜୀବନ କେବଳ ସୂର୍ଯ୍ୟଙ୍କ ଦ୍ୱାରା ହୋଇଛି, ଯଦି ଆପଣଙ୍କ ଲାଇଫ୍ରେ ଯଦି କେବଳ କଷ୍ଟ ଦୂର ହୋଇପାରିବ କେବଳ ସୂର୍ଯ୍ୟଙ୍କ ଦ୍ୱାରା। ଏବଂ ଯେମିତି ଦେଖାହେଉଛି କି ଆପଣ ଚାକିରିର ସମସ୍ୟା ଦେଖାଯାଉଛି, ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଏଇ ଟିପ୍ସଟି କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ। ଜଳ ଅର୍ଘ ଦେଲାବେଳେ ସବୁବେଳେ ମନେ ରଖିଥିବେ ଆପଣଙ୍କର ହାତ ଉପରକୁ ରହିବ ଏବଂ ଆପଣଙ୍କ ମୁଣ୍ଡ ତଳକୁ ରହିବ, ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଜଳ ଯେତେବେଳେ ପକାଉଛନ୍ତି କୌଣସି ଗଛରେ ପଡ଼ିବା ଦରକାର ନା କୌଣସି ଦେହରେ ପଡ଼ିବା ଦରକାର। ଏବଂ ଜଳ ଦେଲା ସମୟରେ ଆପଣଙ୍କ ଦେହରେ ଯଦି ଆପଣ ପୁରୁଷ ହୋଇଥିବେ ତାହେଲେ ଦେହରେ କପଡ଼ା କମ୍ ରଖନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ, ସୂର୍ଯ୍ୟଙ୍କର ଯେଉଁ କିରଣ ଆପଣଙ୍କ ପଡ଼ିବ ଆପଣଙ୍କୁ ଏନର୍ଜି ଫିଲ୍ ହେବ ଏବଂ ଆପଣ କାର୍ଯ୍ୟ କରିବା କ୍ଷମତା ବଢ଼ିବ, ଏବଂ ଆପଣଙ୍କ ଯେଉଁ ଚାକିରିର ସମସ୍ୟା ଦେଖାହେଉଛି ସେ ସମସ୍ୟା ଆଉ ଦେଖାଯିବ ନାହିଁ। ଏବଂ ଯେମିତି ଦେଖାହେଉଛି କି ଆପଣ ବ୍ୟବସାୟ ଯଦି କରୁଥାନ୍ତି, ବ୍ୟବସାୟରେ ଆପଣ ଲୋନ୍ କରିପାରନ୍ତି କିମ୍ବା ଆପଣ ବ୍ୟବସାୟକୁ ବଢ଼ାଇବା ପାଇଁ ଆପଣ କାହାଠୁ ଉଧାର ଟଙ୍କା ଆଣିପାରନ୍ତି, ସେଥିପାଇଁ ଚେଷ୍ଟା କରନ୍ତୁ ଲୋନ୍ ନ ନେବା ପାଇଁ। କାରଣ ଆଜିକା ଡେଟ୍ରେ ଲୋନ୍ ଯଦି ଆପଣ ନେଉଛନ୍ତି ସେ ଲୋନ୍ ଶୁଝିବା ପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହୋଇପାରେ। ଯଦି ବା ଲୋନ୍ ନେଉଛନ୍ତି ଆପଣ ଦେଖି ଚାହିଁ ଲୋନ୍ ନିଅନ୍ତୁ, ଯେଉଁ ଯେତିକି ଦରକାର ସେତିକି ଟଙ୍କା ଆପଣ ଲୋନ୍ ନିଅନ୍ତୁ, ନହେଲେ ଭବିଷ୍ୟତରେ ଆପଣ ଲୋନ୍ ଶୁଝିବା ପାଇଁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିପାରେ। ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଟିପ୍ସ କହିବି, ଯଦି ଆପଣମାନେ ଦେଖୁଥାନ୍ତି ଭିଡ଼ିଓ ତାହେଲେ ଆପଣ ପଢ଼ାପଢ଼ି ଆପଣଙ୍କର ଶୁଭଫଳ ରହିବ। ତା ସହିତ ଯଦି ଆପଣଙ୍କର ପାଠପଢ଼ାର ମନ ନ ରହୁଥା, ଯଦି ଆପଣ କୌଣସି ଗାର୍ଡିଆନ୍ ଦେଖୁଥାନ୍ତି, ଆପଣ ସିଂହ ରାଶିର ବ୍ୟକ୍ତି ହୋଇଥିବେ କିମ୍ବା ଆପଣ ପୁଅ ଝିଅ ସିଂହ ରାଶିର ଝିଅ ହୋଇଥିବେ, ତାହେଲେ ଚେଷ୍ଟା କରନ୍ତୁ ତାଙ୍କ ରୁମ୍ରେ, ଯେଉଁ ରୁମ୍ରେ ସେ ପଢ଼ୁଛନ୍ତି କିମ୍ବା ବସା ଉଠା କରୁଛନ୍ତି, ମା ସରସ୍ୱତୀଙ୍କର ଗୋଟେ ଯନ୍ତ୍ର ଅଛି ଲଗାନ୍ତୁ। ତା ସହିତ ତାଙ୍କର ଷ୍ଟଡି ଟେବୁଲ୍ରେ, ଯେଉଁ ଟେବୁଲ୍ରେ ବସି ସେମାନେ ପାଠ ପଢ଼ୁଛନ୍ତି, ସେମାନେ କୁ ଟେବୁଲରେ ଗୋଟେ ଷ୍ଟଡି ଟାୱାର ଗୋଟେ ଅଛି ଯେଉଁଟା ଲଗାନ୍ତୁ, ଏବଂ ଦେଖିବେ ସେ ପିଲାପିଲି ଆହୁରି ପାଠ ଭଲ ପଢ଼ିବେ ଏବଂ ଆଗକୁ ଉନ୍ନତି କରିବେ। ଏବଂ
ସିଂହ ରାଶିର ବ୍ୟକ୍ତିମାନଙ୍କର ଦେଖାଯାଉଛି ଟିକେ ଆପଣ ଟିକେ ଏ ମାସ ଟିକେ ଭଲ ନାହିଁ, ଏବଂ ଦେହ ଟିକେ ମନ ଟିକେ ଆପଣଙ୍କ ମଧ୍ୟ ଭଲ ରହିବ ନାହିଁ, ଯେହେତୁ ମୌସମ ଚେଞ୍ଜ ହେଉଛି। ସେଥିପାଇଁ ଚେଷ୍ଟା କରନ୍ତୁ ଦେହକୁ ଟିକେ ସଚେତ ରୁହନ୍ତୁ, ଏବଂ ପ୍ରତିଦିନ ସକାଳୁ ଯଦି ପାରୁଛନ୍ତି ତୁଳସୀ ଗଛରୁ ତୁଳସୀ ପତ୍ର ଏବଂ ମହୁ ଟିକେ ଖାଆନ୍ତୁ। ଏହା ଖାଇବା ଦ୍ୱାରା ଆପଣ ଥଣ୍ଡା ଜ୍ୱର କଫରୁ ବଞ୍ଚିତ ହୋଇପାରିବେ। ଏବଂ ସିଂହ ରାଶିର ବ୍ୟକ୍ତି ଏମିତି କୌଣସି କାର୍ଯ୍ୟ ସେମାନେ କରିପାରିବେ କି ନାହିଁ, ଏମିତି କୌଣସି କାର୍ଯ୍ୟ ନାହିଁ, ତାଙ୍କ ଦ୍ୱାରା ବଳେଇଯିବ। ଏବଂ ମନରେ ସବୁବେଳେ ଦୃଢ଼ ରଖନ୍ତୁ, ସବୁ କାର୍ଯ୍ୟରେ ଆପଣ ସଫଳ ହେବେ, ଏବଂ ଭଗବାନଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ରହିଛି। ମା ଦୁର୍ଗାଙ୍କର କୃପା ସବୁବେଳେ ଆପଣଙ୍କ ରାଶି ଉପରେ ଅଛି। କେବଳ କର୍ମ ଆପଣ ଠିକ୍ କରିବା ଦରକାର, କର୍ମ ଯଦି ଆପଣ ଠିକ୍ ନ କରିବେ ତାହେଲେ ଆପଣ ପଛେଇ ଯିବେ। ଏବଂ ସବୁବେଳେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯେକୌଣସି ଚାକିରି ହେଉ କି ବିଜନେସ୍ ହେଉ, ତା ପ୍ରତି ଡେଡିକେଟ୍ ହୁଅନ୍ତୁ, ତା ପ୍ରତି ସମୟରେ ଦୋକାନ ଖୋଲନ୍ତୁ କି ସପ୍ ଖୋଲନ୍ତୁ, କିମ୍ବା ସମୟରେ ଯାଇକି ଚାକିରିରେ ଆପଣ ପହଞ୍ଚନ୍ତୁ। ଏହା କରିବା ଦ୍ୱାରା ଆପଣ ମାନ ସମ୍ମାନ ପାଇବା ସହିତ ଧନ ସମ୍ପତ୍ତି ସବୁ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ଏବଂ ଯଦି ସିଂହ ରାଶିରେ ବ୍ୟକ୍ତିମାନଙ୍କୁ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ, ଯଦି ପାରୁଛନ୍ତି ଦୁର୍ଗା ପୂଜାରେ ପ୍ରତ୍ୟେକ ବର୍ଷ ମନେ ରଖନ୍ତୁ ମାଆଙ୍କୁ ଲାଲ ଚୁନରୀ ଚଢ଼ାନ୍ତୁ। ଏହା କରିବା ଦ୍ୱାରା ଆପଣ ଫ୍ୟାମିଲି ଲାଇଫ୍ ହସଖୁସିରେ ରହିବା ସହିତ ସବୁ ଦୁର୍ଘଟଣା ବିପଦରୁ ଆପଣ ବଞ୍ଚିତ ହେବେ। ଯେହେତୁ ଆପଣ ସିଂହ ରାଶି, ମା ଦୁର୍ଗାଙ୍କର ପ୍ରିୟ ମା ସିଂହ, ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଆପଣ ରାଶିର ଯେକୌଣସି ବ୍ୟକ୍ତି ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ତାଙ୍କୁ ଭକ୍ତି କରନ୍ତୁ। ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି ମାଆଙ୍କୁ ଜଣେଇକି କାର୍ଯ୍ୟ କରନ୍ତୁ, ଦେଖିବେ ସବୁବେଳେ ମାଆଙ୍କ କୃପା ଆପଣ ଲାଭ କରିବେ। ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଯଦି ଗରିବ ଦୁଃଖୀଙ୍କୁ କିଛି ଦାନ ପୁଣ୍ୟ କରିପାରୁଛନ୍ତି ବହୁତ ଭଲ କଥା, ଯଦି ପ୍ରତ୍ୟେକ ଦିନ ଦାନ ପୁଣ୍ୟ ନ କରିପାରୁଛନ୍ତି, ଯେତେବେଳେ ଚାକିରି କିମ୍ବା ବିଜନେସ୍ରେ କିଛି ଟଙ୍କା ଆପଣ ପାଉଛନ୍ତି, ଆପଣ ସକ୍ଷମ ଅନୁସାରେ ଆପଣ ଗରିବ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଯଦି ସାହାଯ୍ୟ କରିବା ସହିତ କିଛି ଖାଇବା ଜିନିଷ, କିଛି ବସ୍ତ୍ର, କିଛି ଜିନିଷ ଯେଉଁଟାକି ଆପଣ ସକ୍ଷମ ଯେତିକି ଟଙ୍କା ଆପଣ ଦେଇପାରିବେ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ରାଶିରେ ବ୍ୟକ୍ତି ସବୁବେଳେ ଉନ୍ନତିରେ ରହିବେ, ଏବଂ ସିଂହ ରାଶିର ବ୍ୟକ୍ତି ସବୁବେଳେ ଭଲ ଭଲ ଜବ୍ରେ ଭଲ ଭଲ ପୋଷ୍ଟରେ ରହନ୍ତି। ଏବଂ ସେଥିପାଇଁ ଆପଣଙ୍କ ଗ୍ରହ ରିଷ୍ଟର ଖଣ୍ଡନ ପାଇଁ ପ୍ରତ୍ୟେକ ଦିନ ମାଆଙ୍କ ଦ୍ୱାରା ଯେକୌଣସି ଦେବୀଙ୍କ ମନ୍ଦିର ଆପଣ ଯାଆନ୍ତୁ, ଦେଖିବେ ଆପଣଙ୍କ ଲାଇଫ୍ରେ ବହୁତ ସକ୍ସେସ୍ ପାଇବେ। ଏବଂ ସିଂହ ରାଶିର ବ୍ୟକ୍ତିମାନଙ୍କୁ ଗୋଟେ ଜିନିଷ କ'ଣ କହୁଛି ଆପଣ ମନେ ରଖନ୍ତୁ, ଯେକୌଣସି ଲୋକକୁ ଯେକୌଣସି କଥା ଆପଣ କହୁଛନ୍ତି ଟିକେ ଭାବିଚିନ୍ତି କହନ୍ତୁ, ଯେହେତୁ ଆପଣ ସଙ୍ଗେ ସଙ୍ଗେ କ'ଣ କଥାକୁ ଆନ୍ସର ମୁହଁ ଟୁ ଫେସ୍ ଟୁ ଫେସ୍ କହିଦିଅନ୍ତି, ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ଖରାପ ଭାବନ୍ତି। ଚେଷ୍ଟା କରନ୍ତୁ ଯେକୌଣସି କଥା ଟିକେ କହିବେ, ହୁଏତ ଏମିତି କଥା ନ କୁହନ୍ତୁ ଯେଉଁ ସାମ୍ନାପଟ ଲୋକକୁ ତାକୁ ଖରାପ ନ ଲାଗେ କି ଆପଣଙ୍କ ସିଏ ଖରାପ ବ୍ୟବହାର ନ କରୁ, କିମ୍ବା ଆପଣଙ୍କୁ ଆପଣଙ୍କ କଥା ନେଇକି ଅନ୍ୟ କାହାଠୁ ଆଲୋଚନା କରୁ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ଏ ବର୍ଷ କହିବା ପାଇଁ ଗଲେ ସେପ୍ଟେମ୍ବର ମାସର ଟିକେ ଆପଣଙ୍କର ଅସୁବିଧା ଟିକେ ଅଛି, ଜଗିଚକି ଟିକେ ଚଳନ୍ତୁ। ମୁଁ ଆପଣ ଡରିବା ପାଇଁ ଆଜ୍ଞା କହୁନାହିଁ, ଏଇଟା ଯାହା ରିଏଲରେ ଦେଖାଉ ସେଇଟା କହୁଛି, ଡରିବାର କିଛି ନାହିଁ, କିନ୍ତୁ କର୍ମ ଠିକ୍ କରନ୍ତୁ, କର୍ମ ଠିକ୍ କଲେ ଆପଣଙ୍କର ସବୁ ଠିକ୍ ହେଇଯିବ। ଏବଂ ଦେଖିବା ପାଇଁ ଗଲେ ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, କିଛି ଆପଣ ଲାଇଫ୍ରେ ବିଷୟରେ ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଭିଡ଼ିଓରେ ବହୁତ ନମ୍ବର ମୋର ଅଛି, ଆପଣ କଣ୍ଟାକ୍ଟ ମୋତେ କରିପାରିବେ ଏବଂ କଥା ହୋଇପାରିବେ। ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଅଛି ତାକୁ ଦେବନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମ ପର୍ଯ୍ୟନ୍ତ ଦେଖିବା ପାଇଁ।